ଶାସ୍ତ୍ର କୃତି ମଙ୍ଗଳ ଧନାଶ୍ରୀ ରାଗର ପରିବେଷଣ କରିବେ, ଯାହା ତାଳ ଜାତି ଓ ଏକତାଳି ଆଧାରିତ। ପ୍ରବନ୍ଧ ଭାଗୀରଥୀଙ୍କ ରଚନା ଦେଖ ଦେଖ ସହିବ ଏବଂ ପତିତ ପାବନ ପଟ୍ଟନାୟକଙ୍କ ଏକ ଅନବଦ୍ୟ ରଚନା ଆଧାରିତ ଦୂତି ଗୋ କହ ଏ ଉତ୍ସାହପ୍ରଦ କରତାଳି ଆଶୀର୍ବାଦ ହୋଇ ବର୍ଷି ଯାଉ। ଗୁରୁ ଗୋପାଳ ପଣ୍ଡା ଓଡ଼ିଶା କାଳିବେଦ ଶିଳ୍ପୀ ସମର୍ପଣ କରିବେ। ସହଯୋଗ ରହୁଛି ମଣ୍ଡଳରେ ଶିଳ୍ପୀ ନିରଞ୍ଜନ ସାମନ୍ତର, ହାରମୋନିୟମରେ ନିଜେ ଗୁରୁ ସଙ୍ଗୀତା ପଣ୍ଡା, ମଞ୍ଜିରାରେ ସୌମ୍ୟ ରଞ୍ଜନ ନାୟକ। ସ୍ୱାଗତ କରୁଛୁ ଗୁରୁ ଗୋପାଳ ପଣ୍ଡା ଓଡ଼ିଶା କାଳିବେଦ ଶିଳ୍ପୀ ସମୂହଙ୍କୁ ଦ୍ୱନ୍ଦ୍ୱ ଗାୟକ।